ସେହିପରି ଆଜିଠାରୁ ୟୁପିଆଇ ଲାଇଟ୍ ପ୍ଲାଟଫର୍ମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ୟୁପିଆଇ ଲାଇଟ୍ ବ୍ୟବହାରକାରୀମାନେ କରିପାରିବେ ଅଧିକ ଅର୍ଥ ନେଣଦେଣ। ୟୁପିଆଇ ଲାଇଟ୍ ହେଉଛି ଏକ ୱାଲେଟ୍ ଯାହା ଉପଭୋକ୍ତାମାନଙ୍କୁ ୟୁପିଆଇ ପିନ୍ ବ୍ୟବହାର ନକରି 500 ଟଙ୍କା ପର୍ଯ୍ୟନ୍ତ ଛୋଟ କାରବାର କରିବାକୁ ଅନୁମତି ଦେଇଥାଏ। ୱାଲେଟ୍ରୁ ଏହି ଅର୍ଥ ଶେଷ ହେବା ପରେ ବ୍ୟବହାରକାରୀଙ୍କୁ ପେମେଣ୍ଟରେ ଜାରି ରଖିବା ପାଇଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୱାଲେଟ୍ ବାଲାନ୍ସକୁ ମାନୁଆଲ୍ ରିଚାର୍ଜ କରିବାକୁ ପଡ଼ିଥାଏ। ତେବେ ନୂତନ ଅଟୋ ଟପ୍ଅପ୍ ମାଧ୍ୟମରେ ଏହା ଆପେ ଆପେ ରିଚାର୍ଜ ହୋଇପାରିବ। ଏହା ସହିତ 500 ବଦଳରେ 2000 ଟଙ୍କା ପର୍ଯ୍ୟନ୍ତ ଅଧିକ ଅର୍ଥ ନେଣଦେଣ କରିହେବ। ୟୁପିଆଇ ଲାଇଟ୍ ୱାଲେଟ୍ରେ ଗୋଟିଏ ଦିନରେ 5 ଟପ୍ଅପ୍ ଅନୁମତି ରହିଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।